सुंदर जेतिकी अंधार सेतिकी एही जे गहन बन तेणु तु आपणा संकल्पे अचल अटल रहरे मन आगरे पड़ी पथ बहु दूर चलिबाकू अच्छी बाकी चलि न पड़ी थकी मुदीबा आगरु आखि मुदीबा आगरु आखि मन पड़े से ही स्रष्टांकर कविता स्रष्टाटीए निजे सृजनशील तेणु से केबे हारि जाए नहीं अंतहीन यात्रा तार सरे नहीं सेहिपरि स्रष्टामयी नारीटी हेउछंती डॉक्टर श्रीमती प्रतिमा रानी मिश्र षडंगी। श्रीमती मिश्र ओडिया भाषा साहित्य सर्जना जगतर एक परिचिता नाम 1953 मसीहा अगस्त 2 तारिखर पुरी जिलार साक्षी गोपाल निकटस्थ श्रीरामचंद्रपुर शासन रे स्वर्गत उदयनाथ मिश्र और गौरमणि देवी तृतीय संतान भाव जन्मित प्रतिमा रानी भुवनेश्वर स्थित सैनिक स्कूल अवसरप्राप्त वरिष्ठ शिक्षक श्रीजुक्त निशामणि षडंगी धर्मपत्नी साहित्य रचना जगत रे विशेष ख्याति लाभ करथिबा श्रीमती प्रतिमा रानी लेखनी रु अद्यावधि सृष्टि होईची अनेक भजन जणाण नाटक गल्प प्रबंध गीतिका और शिशु मानक रचना जणे कंठशिल्पी और नाट्य कलाकार भावे से मध्य सुख्यातिर अधिकारिणी सरकारी उच्च विद्यालय प्रधान शिक्षयित्री भावे अवसर ग्रहण करि संप्रति सारस्वत साधनारे से मग्ना। श्रीमती प्रतिमा रानी जगन्नाथ संस्कृतिर जणे मग्न उपासिका जगन्नाथंक प्रति थिबा तांकर प्रगाढ़ भक्तिपूर्ण अनुभव को से अनेक ग्रंथरे स्थानित करि समर्पि देइछंती अगणित जगन्नाथ प्रेमिक हातरे अनेक पुस्तक तांकर आत्म प्रकाश करि पाठकीय आदर लाभ करि तांकु देइछि अजस्त्र पाठकीय स्वीकृति तासह अनेक भजन और आधुनिक गीत एबे विभिन्न कंठशिल्पी कंठरे क्यासेट्रे स्थानित हो विभिन्न चैनल मानक वीडियो होई प्रसारित होकर प्रकाशित पुस्तक मध्य प्रीति पारावार एवं मुख्य प्रीति पियासी आदि अनेक पुस्तक अगणित स्वीकृति लाभ करहनीय सृजनशीला नारी दीर्घजीवी हूँ तांक सह वार्तालापर कियदंश आम उपस्थापित करुचु। आपण जणे शिक्षयित्री अवसरप्राप्त शिक्षयित्री हेले मध्ये आपणकर स्थिति एवं मानसिक जो आपणकर अभिज्ञता सबुरी भितरे आपण जणे कवि सुलेखिका एवं सर्वोपरि नारी मानक उपरे निजकु निजे अभिधान लेखुथिबा नारीकर मानसिक स्थिति को अनुधान करथिबा जणे भक्तिप्राण महिला तेबे आपण कहंतु आपणकर अवसरप्राप्त शिक्षयित्री जीवन किछि अनुभूति जहाँ फेंटा फेंटी भाव आपण को सृजनशीलता को प्रभावित करिछि। जय जगन्नाथ। मत जो प्रश्नटी पचारिल प्रश्नटी तो माने एत अल्प तुमको बुझे पारि बोली मोर विश्वास होनी तथापि मुझे शिक्षक जीवन ता ही मते लेखिका करिबारे अधिक साहाज्य करिछि कारण सेठी माने माँ बापा को ठू आरंभ कर पिला पर्यंत समाज ठू आरंभ कर सामाजिक परिचय चलनी पर्यंत राजनीति नेता राजनीति राजनैतिक नेता पर्यंत समस्त को मु अनुभव करिछि एवं सेतिक नुह बड़ बड़ अफिसर माने जो माने से माने मध्य केमिति राजनैतिक चक्रांत भितरे पेशीगिरी रहिछन्ति तांकर जो नाही जे से माने जानिथिले मध्य समाज को संस्कारित करि परबे तेनो मोर लेखा रे सब प्रकार रो लेखा रहिबार एटा गोटे बहुत बड़ उपादान मते जोगैछि मोर शिक्षक जीवन। फेंटाफेटी केमिति हो फेंटाफेटी एइथरे हबो जेतेबेले अनुभूति अनुभूतिटा आसीब सेतेबेले लेखाटा से अनुसार चलिब कहीं फेटाफेटी केमिति हबो जणे अनुभव रु ही आणे लेखिबा अपेक्षा जदि अनुभव नाही लेखाटा मध्य जीवंत हबो नाही। गोटे नारीर जीवन केमिति गति करुछि समाज को तुम्हें न ओल्लैब
ताहले पांच जन नारी को जदि न देखिबो जदि 100 जन नारी को न देखिबो ताहले तुमे नारी को विषय रे लेखिबो किमिति गा जदि भी लेखिलो ता जीवन त हबो किमिति गा हबो नै तनु मोर अनुभूति ही मोर लेखा को परिपुष्ट करथे मैडम आपणकर लेखार ए जो कवितार एते एते बही लेखिछन्ति तार मेन भावधारा कोन अंतस्वर कोन आपणकर आपणकर प्रश्न स्वाभाविक कहीं जड़े जो लेखे तार लेखार अंतस्वर निहाती से अनुभव करिबा दरकार मोर लेखार अंतस्वर रहिला आध्यात्मिकता समाज संस्कृति समाज समाज रे आमर संस्कृति कौन से संस्कृति टा को आमे केमिति अनुभव करिबा ना कविता माध्यम रे संगीत माध्यम रे मो कविता बोली कहिले तो ठीक हबनी मोर सब संगीत धर्मी गीति कविता तेणु मोर सब संगीत बोलिबा भलिया कविता आ सेटा बोलिले कौन हुए ना हृदय रे छुई जाए प्रत्येक हृदय को छुई जीव एमतीया कि मुझे भजन टे लिखी थाए कि कौन सी आधुनिकता भी लिखी थाए आधुनिक कविता से कविता गाई दिए मो आखिर लुभ आसे सीटा हूँ भाव तेणु भावटा जो आसिले कविताटा आसे कविता मुबिनि मो कविता कहीं से सब मोर परम ब्रह्मकर सब दान भी मुझे अनुभव करे तेणु मोर कवितार अंतस्वर से आध्यात्मिकता और संस्कृति धर्मी आ नारी तो सहजता भेतरे मुख्य भूमिका रही गद्यधर्मी कविता विषय कहते गद्यधर्मी कविता केवल केतोटी संगलाप को जदि संजोग कर दिया जाए गोटे कविता हो गला गद्यधर्मी मुझे अनुभव करे कहीं नाटकर जड़े पृष्ठपोषक एवं निजे नाट्यकार नाट्य अभिनेता अभिनेत्री तेणुक मु नाटक संगलाप कहीकि जो अनुभव करेणु से गद्यधर्मी कविता मत से लगे तेणु ताको कविता भी मुझे ग्रहण करे ना से गोटे मानने जदि गाथा कविता हुए ताले से गाथा कविता सेमती तुम्हें लिखिपार कितु जो छोट कविता आम लिखुचे क्या कविता बहुत कथा कहे अल्प शब्द से जो अल्प शब्द से बहुत कथा कविता कहूँ सेमती जो साधारण भाव में गोटे संवाद भाया लिखिदेव गोटे गप भाया लिखिदेव से कविता कितनी कहब ता भितर अर्थ बाहर दरकार ना प्रत्येक शब्द के शब्द रण क्या ग्रहण करम पाख से केते गुड़े क्या ग्रहण कर तुम केते गुड़ा अर्थ दादर तुम्हें काढ़ समस्त से अर्थ को तुम्हें न काढ़ तुम खाली गोटे साधारण भाव में लिखिद चल जीव जेकोसी हाँ तुम्हें कही पार शिशु कविता आम डायरेक्ट मैंने सीधा सड़क भाव में लिखि था लोक बुझापी कि कविता कहले तो तुम्हें संगीत धर्मी कविताटा गीति कविताटा ही कविता पदवाच्य बोली मुझे अनुभव कै गद्य कविता को कविता बोले कहीहबनी काव्य मध्य गायन शैली लिखा हुए ये बड़ बड़ काव्य मुझे दुटा काव्य लिखी तो काव्य को तो आम गद्य आकार लिखिपरि ना आपड़ जड़े नारी कवि भाव आम वर्तमान समाज पे कौन संदेश दे आपण प्रश्न नारी जीवन समाज प्रति संदेश मोर लेखार नारी मान प्रति संदेश आमे लेखु कहापी मु गोटे नारी मुझे लिखी मुझे निश्चित भाव मोपाइका मो भावना को रूपायित करी मो भावना जमीका मुझे भाया मोर लेखाटा ऑटोमेटिक बाहर मो हृदय जो कोह जो मोह जो लुह ये ही मोर लेखा मध्यम रूपायित हो तेणु समाज रे नारी को जत्ते निर्यातना बर्तमान दि जाऊँगी स्वाधीनता आसिकी आमर 75 वर्ष पूरी गला तथापि नारी एवं स्वाधीन संपूर्ण नहीं
ସେଥିପାଇଁ ନାରୀକୁ ମୁଁ ସନ୍ଦେଶ ଦେବି, ସମାଜକୁ ଦେବି ଯେ ସମସ୍ତେ ଦୃଢ଼ ହୁଅନ୍ତୁ। ନାରୀ ତାର ଅଧିକାର ସେ ନିଜେ ହିଁ ନେଉ, ଆଉ କୌଣସି ଜାଗାରେ ଯଦି ତା ପ୍ରତି ଅନ୍ୟାୟ ହେଲା ସେ ନିଜେ ସ୍ୱର ଉତ୍ତୋଳନ କରୁ। ଲୁଚି ଛପିକିରି ଆଉ କାନ୍ଦିବାର ସମୟ ନାହିଁ, ବହୁତ ଆମେ କାନ୍ଦିଛେ, ବର୍ତ୍ତମାନ କାନ୍ଦିବାନି, ବର୍ତ୍ତମାନ ପ୍ରତିବାଦ କରିବା, ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବା। ମୋ ଲେଖାରେ ପ୍ରତିଛତେ ସତେ ସେଇ ଜିନିଷ ରହିଛି। କାହିଁକି ନା ଗୋଟେ ନାରୀ ଯଦି ଉତ୍ପୀଡ଼ିତ ହେଲା, କଷ୍ଟ ପାଇଲା, ଗୋଟେ ସମାଜ କେମିତି ଶୃଙ୍ଖଳିତ ରହିବ, ଗୋଟେ ସମାଜ କେମିତି ସୁସ୍ଥ ରହିବ, ସମାଜ କେମିତିକା ଆନନ୍ଦମୟ ସମାଜ ହେଇପାରିବ। ଗୋଟେ ନାରୀ ହସିବା ଦରକାର। ଗୋଟେ ଘରେ ଯଦି ନାରୀଟିଏ ହସି ଆସିଲା ବେଳକୁ ନାରୀଟିଏ ହସରେ ସମସ୍ତ ପୁରୁଷ ହଉ ପିଲେ ହଉ ସମସ୍ତେ ହସି ଉଠନ୍ତି, ଆଉ ନାରୀ ଯଦି ଦୁଃଖରେ ମୁହଁ ବାଡ଼ିକିରି ବସିଥିବ ତାହେଲେ ନା ପୁରୁଷ ହସିପାରିବ, ନା ତାର ପିଲାମାନେ ହସିପାରିବେ, ନା ସେ ବାହାରକୁ ଗଲେ ସେ ସମାଜ ହସିପାରିବ। ତେଣୁ ନାରୀ ସର୍ବଂସହା, ସେ ନିଜେ ସର୍ବଂସହା ସେମିତି ରହିବା ଦରକାର, ସହିବାକୁ ବି ପଡ଼ିବ, ଏବଂ ତା ସହିତ ନିଜକୁ ଏ ସମାଜକୁ ଯେମିତିକା ଆବଶ୍ୟକ ସେମିତିକା ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ ମଧ୍ୟ ଆମ ଝିଅ ଛୁଆମାନଙ୍କୁ ସେଭଳିଆ ପଛକୁ ଯିବାକୁ ଦେବାନି, ଆମେ ଆଗକୁ ଯିବାକୁ ଦେବା। ତାହେଲେ ଆମେ ଯଦି ତାଙ୍କୁ ଷ୍ଟ୍ରଙ୍ଗ ନ କରିବା, ତାଙ୍କୁ ଦୃଢ଼ ନ କରିବା, ମଜବୁତ ନ କରିବା, ତାଙ୍କର ଶରୀରରେ ସେଇଭଳିଆ ଅସ୍ତ୍ର ଖଞ୍ଜି ନଦେବା, କୋଉ ଅସ୍ତ୍ର, ଧୈର୍ଯ୍ୟ, ସାହସ, ଶାଳୀନତା, ନିର୍ଭୟତା, ଏସବୁ ଗୁଡ଼ାକ ସବୁ ତାଙ୍କର ଅସ୍ତ୍ର, ସହିଷ୍ଣୁତା, ଏସବୁ ଗୁଡ଼ାକ ଥିଲେ ସେମାନେ ଗୋଟେ କୌଣସି ନା କୌଣସି ଅବସ୍ଥା ଆସୁ ସେ ମୁକାବିଲା କରିପାରିବେ। ସେ ନିଜେ ନିଜକୁ ମୁକାବିଲା କରିବା ଦରକାର, ସେଠି ଆଉ ଖୋଜିବନି, ମା ଆସ ମୋତେ ସାହାଯ୍ୟ କର, ମା ତ ଘରେ ଥିବ, ଶିକ୍ଷକକୁ ମାଗିବନି ସାହାଯ୍ୟ। ତେଣୁ ସେ ନିଜେ ନିଜର ଶକ୍ତି ବଳରେ ସେ ହେଉଛି ନିଜେ ନିଜକୁ ଷ୍ଟ୍ରଙ୍ଗ କରିବ, ଆଉ ସେଇଠି ସେ ପ୍ରତିପାଦିତ କରିବ ଯେ ମୁଁ ଏଇଟା ମଧ୍ୟ କରିପାରିବି, ସବୁ କରିପାରିବି, ଏମିତି କୋଉ କାମ ନାହିଁ ସେଟା ନାରୀ କରିପାରିବନି, ଗୋଟେ ଝିଅ କରିପାରିବନି, ଆଉ କରିପାରୁଛନ୍ତି ମଧ୍ୟ, ଯଦି କରିପାରୁଛନ୍ତି କାହିଁ ନ କରିବେ। ଆପଣଙ୍କ ଜୀବନର ଶିକ୍ଷୟତ୍ରୀ ଅନୁଭୂତି, ସାଂସାରିକ ଜୀବନର ଅନୁଭୂତି, ବିଭିନ୍ନ ଅନୁଭୂତି, ସେ ଅନୁଭୂତି ଭିତରେ ତାକୁ ହିଁ ଆଧାର କରି ଆପଣଙ୍କର ସଙ୍ଗୀତଧର୍ମୀ କବିତା ଲେଖା ଚାଲିଛି, ଅନର୍ଗଳ ଲେଖୁଛନ୍ତି, ଅସଂଖ୍ୟ ବହି। କିନ୍ତୁ ସେ ଯେଉଁ ଅସଂଖ୍ୟ ବହି ଭିତରେ ଆପଣଙ୍କର ନିଜ ମନ ପସନ୍ଦ, ନିଜକୁ ଆଶ୍ୱାସନା ଦେଲା ଭଳିଆ କେଉଁ ପୁସ୍ତକଟି ଆପଣଙ୍କୁ ବେଶୀ ଭଲ ଲାଗେ? ପ୍ରଶ୍ନଟା ଯାହା ପଚାରିଲେ, ମା ତାର ପ୍ରତ୍ୟେକ ସନ୍ତାନକୁ ସମାନ ଦେଖେ, କେତେବେଳେ କେଉଁ ଭାବରେ ଲେଖାଟି ଝରି ପଡ଼ିଥାଏ। ମୋର ଗୋଟିଏ ମଧୁପର୍ଣ୍ଣା କାବ୍ୟ ଅଛି, ମଧୁପର୍ଣ୍ଣା ଗୋଟେ ନାରୀ ଜୀବନର ପ୍ରତ୍ୟେକ ଅବସ୍ଥାକୁ ସ୍ପର୍ଶ କରିକରି ଶେଷ ପର୍ଯ୍ୟନ୍ତ ସେ ଚାଲିଛି। ତେଣୁ ଶେଷରେ ଗୋଟେ ନାରୀ ଜୀବନର ସବୁଠୁ ବଡ଼ ହେଲା ସ୍ୱାମୀ ସେବା, ପିଲାମାନଙ୍କର ସେବା, ତା ସହିତ ସମାଜର ସେବା। ମୁଁ ସମାଜ ସେବୀ, ତା ମାନେ ନୁହଁ ଯେ ମୁଁ ଘର ଛାଡ଼ିକିରି ସମାଜ ସେବା କରେ। ପିଲାମାନଙ୍କର କାମ ଆଗ ନ କଲେ ମୁଁ ପୂଜା କରେ ବହୁତ, କିନ୍ତୁ ପିଲାଙ୍କୁ ଛାଡ଼ିକିରି ପୂଜା କରେନି, ପିଲାମାନଙ୍କର ଆଗ ସେବା କଲାପରେ ତାପରେ ଈଶ୍ୱରଙ୍କ ସେବା। କିନ୍ତୁ ତା ଭିତରେ ମଧ୍ୟ ଯେଉଁ ଦୁଃଖ ଆସେ, ଯେଉଁ ଅନୁଭବ ଆସେ, ସେଇ ଅନୁଭବ ମୋର ହିଁ କବିତାରେ ସ୍ଥାନ ପାଇଥାଏ। ତେଣୁ ମଧୁପର୍ଣ୍ଣା ପରେ ଗୋଟିଏ କାବ୍ୟ, ଆଉ ଗୋଟିଏ କାବ୍ୟ କୋଣାର୍କକୁ ଚିଠି, ସେଇଠି ମଧ୍ୟ ଅନୁଭବର ମଧୁଝର ଝରିଗଲା ଭଳିଆ ମୋର ବହୁତ ମନର ଯେଉଁ ଦୁଃଖ କୋହ, ଯେଉଁ ଅଭିମାନ, ତା ଦେହରେ ମଧ୍ୟ ସ୍ଥାନ ପାଇଛି। ତାପରେ ଅନେକ କବିତା ବହି ଲେଖିଛି, ସେ କବିତାମାନଙ୍କରେ ଏବଂ ଗଳ୍ପ ବହିରେ, ମୋର ଉପନ୍ୟାସରେ, ମୋର ନାଟକରେ, ସବୁଥିରେ ନାରୀର ମନସ୍ତତ୍ତ୍ୱ ରହିଛି। ତେଣୁ ଯାହା କହିଲେ ନାରୀଟିଏ ନାରୀକୁ ବୁଝିପାରେ, ତେଣୁ
नारी जदि नारी विषय न लेखिपर ताहले आमर बोधे कलम ठीक बाटे चलुनि बोली कहुव तेणु ईश्वर से आशीर्वाद मत से दिगरे ठीक नहीं चलते आतेदिन चलो एम गोटे गोटे लेखा बाहर चल थ बर्तमान ओडिया कविता संपर्क आपण कौन कह आपत प्रश्न पचार जे मुझे उत्तर अल्ले देवी तेल के मन टे दुख आसपे कारण बर्तमान ओडिया कविता भी आप प्रश्न पचारतमान कौन केवे कौन कविता कविता तेणु बर्तमान जो मैंने लिखुंत कविता भाया ही कविता तेल समस्त खुश हे समस्त भल लगुव आदि से कविता कविता पदवाच्य नार संज्ञा से जन जाणी नए कविता लिखुए से कहीपरि कि निर्दर रही पड़ो आदि कह कहि तेल कविता लेखिया पूर्व से कते कविता भी पढ़तु कविता कौन से विषय ओडिया साहित्य भितर गोटे प्रवेश करतु कहीं जड़े कवि हो पारे स्वतप्रभुत भगवान आशीर्वाद होता है कि आम निहाती गवेषणा करवाजे आम जहाँ लिखुचु जे यहाँ ठीक बाटर जाऊँचना ना जब भगवान आमको केत शब्द जगेदेले भाव जगेदेले आम विभिन्न कवि पढ़ा जे मोर जहाँ मुझे लिखिली ठीक अच्छे ना ना ओडिया साहित्य उपर टे आलोचना करवा ओडिशा ओडिया साहित्य रे कविता विषय कौन लिखाई कविता क्या कहती तार संज्ञा कौन आम ता विषय टे जानवानी आम तो जो मैंने लिखुं किसी मानते अपढ़ मानने निरक्षर लोक सब लिखुना आग तो सब निरक्षर लोक भी देखु निरक्षर अक्षर चिन्ह नथिले अथत से मुहे मुहे कविता को लिखते कि मुझे लिखुन से लिखुन से डाक दे भक्त मैंने लिखुते आम पूर्व स्वरी मैंने कौन समस्त खाली मैंने एम एम एड पी एच डी करके सब लिखिंट नुहे भाव कविता लिखा गोटे भाव भाव सहित तुम शब्द गुड़ाक जो तुमको न आसला जबरदस्ती तुम कसरत करविता लेख बोली बस इंटरनेट रु विषय काढ़ तुम्हें खाली कसरत कर गोटे गोटे कविता लिखिक छाड़ब बर्तमान तो ह्वाट्सअप गोटे बर्तमान छाड़ी एत कविता पढ़ले दुख लगुच बहुत समय कविता कविता बाच्य ही नुहे कविता तुम्हें लिख जदि गीति कविता लिख लो दुई पद बसा पद टे रुई पद अति बेस तुम तीन पद लिखिपार काव्य लिख ल हाँ सी तुम लगाम छड़ा हो प्रथम स्वर्ग द्वितीय स्वर्ग करके तुम विभिन्न छंद लिखिपार कि छंदा कौन ये छंदा कहीं व्यवहार हुए आम ताकि जाणी तेल से कविता से छंद पकई पार ना पकई पारानी तेणु कविता लिखा पूर्व आम जाणी दरकार जो कवितार रूपरेखा कौन आम कौन लिखुचु आपण जीवन आशा एवं अवशेष कौन गोटे नारी भाव कहतु कवि भाव कह बहुत भल प्रश्न टे जीवन रे आशा आकांक्षा ह्यूमन वांट्स आर अनलिमिटेड आम जहाँ भावु आम जब भाभी चलचु से सबकि पूरण हो पारन के तथापि मु नैराश्य सगर के बुड़ी मु सब आशार स्रोतरे स्रोतस्विनी हो रही भगवान मत से ओल्ड एज होम सेवा करवा अनाथ आश्रम सेवा करवा लेखिबा पढ़ीबा ये सब सुजोग जो दे मु भावी मोर आशा परिपूर्ण होमती चल चल अपूर्ण समाज भितर अपूर्ण कौन रणे नारी जदि तार मनलाखी कार्य पाइला सेवा धर्म गोटे बड़ धर्म आमर तो से सुजोग सब पाइला से तो परिपूर्णा से मोर मो अवशेष ना कि लिखुची खुशी लिखुची सेवा करुची खुशी सेवा करुची जहा कि मोर मानने मोर चाकरी पर पेंशन गुंडा पाऊँ सेवे लगे क्या मानने अनाथ आश्रम है ओल्ड एज होम है बही लेखा किए बही करें बही करवाई जी पार्टी से गोटे कम
ବହି ଲେଖିବା କାମ ସବୁଠୁ ବଡ଼ କାମ ମୋର ତୁମେ ବୋଧେ ଜାଣିନ। ପ୍ରତ୍ୟେକ ଭଜନକୁ ମୁଁ ସ୍ୱର ଦେଇକିରି ସ୍ୱର ତାକୁ ହେଉଛି ସ୍ୱର ସଂଯୋଜନା ହୁଏ ବା ବାଦ୍ୟ ସଂଯୋଜନା ହୁଏ ଏବଂ ତାହା ଭିଡ଼ିଓ ହୁଏ। ମୋର ଗୋଟେ ଚ୍ୟାନେଲ ଅଛି ମହାବାହୁ ଏଣ୍ଟରଟେନମେଣ୍ଟ ଜି ସାର୍ ମ୍ୟୁଜିକ୍, ଆଉ ମୁଁ ତାର ମୁଁ ସବୁ ମୋର ଭଜନକୁ ଆଧୁନିକ ମାନେ ମଧ୍ୟ ଯାହା ଶୁଣି ହେବ ସମସ୍ତେ ଶୁଣିପାରିବେ, ଯାହାକି ତରଙ୍ଗ ଚ୍ୟାନେଲରେ ମୋତେ ବହୁତ ବାଜୁଛି। ଆଉ ବହୁତ ଚ୍ୟାନେଲ ମାନେ ସକାଳେ ଯେଉଁ ଭଜନ କାର୍ଯ୍ୟକ୍ରମରେ ମୋର ବାଜୁଛି ଏବଂ ମୋର ସେସବୁ ୟୁଟ୍ୟୁବରେ ଅଛି, ତେଣୁ ସେଥିରେ ମୋର ବହୁତ ଖର୍ଚ୍ଚ ହୁଏ। ଆଉ ଭଗବାନ ମୋତେ ସେଥି ସାହାଯ୍ୟ କରିଛନ୍ତି, ସେଥିରେ କିଛି କିଛି ମୋର ସବୁବେଳେ ମୋର ଚାଲିଛି। ସୋଫାର ପରେ କେବେ ବନ୍ଦ ହୁଏନି, ସବୁବେଳେ କିଛି ଚାଲିଥାଏ। ସାଂସ୍କୃତିକ ଭକ୍ତି ଆଉ ସଂସ୍କୃତି ଦୁଇଟାକୁ ନେଇକିରି, ଭକ୍ତି ଗୋଟିଏ ଦରକାର, ସଂସ୍କୃତି ଗୋଟେ ଦରକାର, ତେଣୁ ଏଇ ଭକ୍ତି ସଂସ୍କୃତିକୁ ନେଇକିରି ମୋର କବିତା ଗୀତି କବିତା ସବୁ ମୋର ସଙ୍ଗୀତ ମୁଁ ନିଜେ ବି ଗାଏ, ଗାଇ କେତେଟା ଗାଇଛି ଆଉ ସବୁ ପ୍ରାୟ ଗାଇନି। ମୋର ସାନ ଝିଅ ବହୁତ ଭଲ ସିଙ୍ଗର, ସେ ହେଉଛି ସେଥିରେ ସ୍ୱର ଦେଇଛି। ଅନ୍ୟ ବଡ଼ ବଡ଼ ସ୍ୱର ମାନେ ତାର ମାନେ ସ୍ୱର କରୁଛନ୍ତି, ଆଉ ଯେଉଁମାନେ ଭଲ ସିଙ୍ଗର ମାନେ ସେମାନେ ବି ସ୍ୱର ଦେଉଛନ୍ତି, ତେଣୁ ସିଏ ଗୋଟେ ମୋର ବଡ଼ କାମ, ସେଥିରେ ମୁଁ ବେଶୀ ଲିପ୍ତ ଆଉ ସେଥିରେ ବହୁତ ସାଟିସ୍ଫେକ୍ସନ୍ ପାଏ। ଆଉ ବହୁତ ଜଣ ମୋତେ ସେଥିପାଇଁ ଜାଣିପକାନ୍ତି ବୋଧ ହୁଏ, ଆଉ ବହୁତ ଖୁସିରେ ମୋତେ ଆଶୀର୍ବାଦ ଦିଅନ୍ତି, ଶୁଭେଚ୍ଛା ଦିଅନ୍ତି, ମୁଁ ସେତିକିରେ ବହୁତ ଖୁସି। ମୋତେ ଆଉ କିଛି ଦରକାର ନାହିଁ, ଭଗବାନଙ୍କ ଆଶୀର୍ବାଦ ମୋତେ ଆଉ କିଛି ଦରକାର ନାହିଁ। ସମୟ ସମୟରେ ମ୍ୟାଡ଼ାମ ଅଭିଯୋଗ ହେଉଛି ଆମ ଓଡ଼ିଆ ସାହିତ୍ୟର ଯେଉଁ ଭାଷା ଏବଂ ବିଭିନ୍ନ ଭାଷା ବିନ୍ୟାସର ସଙ୍କଟ ଦେଖାଯାଉଛି, ଓଡ଼ିଆ ସାହିତ୍ୟରେ ପାଠକୀୟ ରୁଚି କମିଯାଉଛି, ଏମିତି ଭିତ୍ତିହୀନ ଅଭିଯୋଗ ବି ଆସୁଛି, ଆଉ ପ୍ରାୟ ବହୁତ ଲୋକ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି ବୈଦ୍ୟୁତିକ ଗଣମାଧ୍ୟମ ଯୋଗୁଁ ଆମର ପ୍ରିଣ୍ଟ ମିଡ଼ିଆର ମାନ ହ୍ରାସ ପାଉଛି, ଆଉ ପାଠକୀୟ ରୁଚି କମିବା ଯୋଗୁଁ ଲେଖକମାନେ ଅଧିକ ସଂଖ୍ୟାରେ ଲେଖିବାକୁ ବେଳେବେଳେ ମନ ବଳାଉନାହାନ୍ତି, କିନ୍ତୁ ଚାଲିଛି, କିନ୍ତୁ ତା ସତ୍ତ୍ୱେ ବି ପାଠକୀୟ ଶ୍ରଦ୍ଧା କମୁଛି ବୋଲି ଅଭିଯୋଗ ଆସୁଛି, ତେବେ ଏ ସମ୍ପର୍କରେ ଆପଣ ଜଣେ ପୋଖତ ଲେଖିକା ଭାବରେ କ'ଣ ଆପଣ କହିବେ? ଆମେ ଓଡ଼ିଆ, ଆମ ଓଡ଼ିଆ ଭାଷା ଭାରି ବଢ଼ିଆ, ଆମ ଓଡ଼ିଶା ଭାରି ବଢ଼ିଆ ଆମେ ସମସ୍ତେ କହୁଛୁ, କିନ୍ତୁ ଯାହା କହିଲେ ଯେଉଁ ପଏଣ୍ଟଟା କହିଲେ ଯେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଲାଗି ଆମର ବହିପତ୍ର ଉପରେ ସେଭଳିଆ କିଛି ପ୍ରେସର ଆସୁଛି, ଲୋକମାନେ ଟିକେ ବହି ପ୍ରତି ବିମୁଖ ହେଉଛନ୍ତି, ପାଠକୀୟ ଶ୍ରଦ୍ଧା କମୁନି। ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁ ଗୁଡ଼ାକ ଯାଉଛି ବର୍ତ୍ତମାନ କ'ଣ ପାଠକୀୟ ଶ୍ରଦ୍ଧା ତାଙ୍କର ନାହିଁ କି କରୁଛନ୍ତି? କିନ୍ତୁ ସେଇଟା ହେଇଯିବା ଫଳରେ ଆପଣ ଯେଉଁଟା କହୁଛନ୍ତି ଇଲେକ୍ଟ୍ରୋନିକ୍ସ ମିଡ଼ିଆ କହିଲେ ମେନ୍ଲି ଆସି ଯାଉଛି ଆମର ଇଲେକ୍ଟ୍ରିକ ଯେଉଁ ମୋବାଇଲ, ବର୍ତ୍ତମାନ ଗୋଟେ ଘରକୁ ଯଦି ପଶିବେ, ମୁଁ ଗୋଟେ ବଢ଼ିଆ ଟଙ୍କା ଗଛ ବୋଲି ଗୋଟିଏ ଗପ ଲେଖିଛି, ସେ ଗପଟିକୁ ଆପଣ ପଢ଼ିଲେ ଜାଣିବେ କେମିତି ବାପା ପରିଶ୍ରମ କରିକି ଘରକୁ ଆସିଲା ବେଳକୁ ମା ହାତରେ ଫୋନ୍, ଝିଅ ହାତରେ ଫୋନ୍, ପୁଅ ହାତରେ ଫୋନ୍, ସମସ୍ତେ ଏମିତି ଭାବରେ ବସିଛନ୍ତି ଯେ ମାନେ କିଏ ଘରକୁ ଆସିଲା ନ ଆସିଲା ଯେମିତିକା କାହାର ଯେମିତିକା କର୍ତ୍ତବ୍ୟ ନାହିଁ ଯେ ଯାଇକିରି କବାଟ ଖୋଲିବା କି ଏମିତିକା କି ଚୋରି ବି ହେଇଯାଉଛି। ଆଗ ଫାଷ୍ଟ ଯେତେବେଳେ ଟିଭି ବାହାରିଥିଲା ସେ ଟିଭିରେ ସେମିତିକା ମାନେ ଯେତେବେଳେ ବହୁତ କମ୍ପ୍ଲେନ୍ ଆସୁଥିଲା ଆ ଘରେ ଚୋରି ହେଇଗଲା ତା ଘରେ ଚୋରି ହେଇଗଲା, କାହିଁକିନା ଟିଭିରେ ପୁରାପୁରି ମଜି ଯାଉଛନ୍ତି। ସେମିତିକା ବର୍ତ୍ତମାନ ମୋବାଇଲ ଯୁଗ ଯେଉଁ ଆସିଛି, ଶିକ୍ଷକମାନେ ମଧ୍ୟ ମୋବାଇଲରେ କୋଶ୍ଚେନ୍ ଆନ୍ସର କରିବା ପାଇଁକା ପିଲାମାନଙ୍କୁ ଦେଉଛନ୍ତି, ତେଣୁ ପିଲାମାନେ ଅଟୋମେଟିକ ସେଟାକୁ ଧରିବେ। ଆଚ୍ଛା ମାଆ ବାପା ମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ ବି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତା ପାଇଁକା ଯେ ଆମର ପାଠକୀୟ ଆଦୃତିଟା କମିଯିବ ମୁଁ କାହିଁ ଭାବୁନି, କାହିଁକିନା ସେଇଥିରେ ହିଁ ବହୁତ ପଢ଼ୁଛନ୍ତି ସମସ୍ତେ, ଯେଉଁମାନେ ପଢ଼ିବା କଥା ସେ ମୋବାଇଲକୁ ଧରେଇ ଧରିକି ମଧ୍ୟ ପଢ଼ୁଛନ୍ତି, ଏଇଟା ହାତ ବିନ୍ଧୁଛି ଏଇଟା ବେକ ବିନ୍ଧୁଛି କହୁଛନ୍ତି, ଦେଖିଲା ବେଳକୁ ସେଇ ମୋବାଇଲ ଧରିକିରି ପଢ଼ା ବି ଚାଲିଛି, ସେଇଟା ଗୋଟେ ଦିଗ। କିନ୍ତୁ ଆମର ଯେଉଁ କାଳଜୟୀ ଲେଖା ସେଥିରେ ଯେଉଁ ଗୁଡ଼ାକ ଆସୁଛି ସେ ପୋଖତ ରାଇଟରଙ୍କର ବା ସେଇ ଯେଉଁ ଲେଖା କୁ ଆମେ କେମିତି କ'ଣ ମୂଲ୍ୟାୟନ କରିବା ସେ ବିଷୟରେ ମୁଁ ସନ୍ଦିହାନ କହିପାରିବିନି, ସେ ବିଷୟରେ ସେମାନେ ଲେଖୁଛନ୍ତି ତାଙ୍କ ଖୁସିରେ ଲେଖୁଛନ୍ତି, କିନ୍ତୁ ସବୁ ଗୁଡ଼ାକ କବିତା ପଦବାଚ୍ୟ ନୁହେଁ, ଯେଉଁ ଷ୍ଟୋରି ଲେଖୁଛନ୍ତି ସେଗୁଡ଼ିକ ମଧ୍ୟ କାଳ୍ପନିକ ଷ୍ଟୋରି
ଆଉ ସମାଜ ଉପରେ ପ୍ରଭାବ ପକାଇଲା ଭଳିଆ କେତେ ଗୁଡ଼ାକ ରହିଛି, ଆଉ ସବୁ ଗୁଡ଼ାକ ମଧ୍ୟ ନୁହେଁ। ଧର୍ମ ବିଷୟରେ କେତେ ଗୁଡ଼ାଏ କେତେ ଜଣ ଲେଖୁଛନ୍ତି ଲୋକମାନଙ୍କର ସଚେତନତା ପାଇଁ, ସେଇଟା ବି ଠିକ୍ ଅଛି, ଲୋକ ପଢ଼ୁଛନ୍ତି। କିନ୍ତୁ ତା ମାନେ ଆମେ କହିବାନି ଯେ ଆମର ଲେଖା କମିଯାଉଛି, ତା ମାନେ କହିବାନି ଯେ ଆମର ବହି ହବା କମିଯାଉଛି। ଯଦି ବହି ଭାବ କମିଯାଆନ୍ତା ତାହେଲେ ଏତେ ଲେଖକ ଏତେ ବହି ସବୁବେଳେ ଯେତେବେଳେ ଯାଅ ପ୍ରିଣ୍ଟ ମିଡ଼ିଆକୁ ସବୁବେଳେ ବହି ବିଜି ସେମାନେ କେମିତି ବିଜି ହେଲେ? ତାହେଲେ ଯଦି ବହି ଲେଖା ହେଉନି, ବହି ଛପା ହେଉନି, ଲୋକ ନେଉନାହାନ୍ତି, ତାହେଲେ ଏଇଟା ହେଉଛି ମାନେ କୁମ୍ଭୀର କାନ୍ଦଣା। ମୁଁ କହିବିନି ଯେ ବିଶ୍ୱାସ କରିବିନି ଯେ ଲୋକ ପଢ଼ୁନାହାନ୍ତି, ଲୋକ ପଢ଼ୁଛନ୍ତି, କିନ୍ତୁ ଯେଉଁ ପରିମାଣରେ ଲୋକ ପଢ଼ୁଥିଲେ, କେତେଜଣ ଲୋକ ପଢ଼ୁଥିଲେ କି ଆଗ, କେତେଜଣ ଶିକ୍ଷିତ ଥିଲେ ବା କେତେଜଣ ବହି କିଣୁଥିଲେ? କିନ୍ତୁ ଏବେ ତ ବହୁତ ବହି କିଣା ହେଉଛି, ଏବେ ତ ବହୁତ ଲୋକଙ୍କ ଘରେ ବହି, ବହୁତ କିଛି ତ ମାନେ ମୁଁ ତ କାହିଁ ନୈରାଶ୍ୟ ପାଦକୁ ଯାଇନି ଏପର୍ଯ୍ୟନ୍ତ, ମୁଁ ଲେଖୁଛି ଲେଖୁଥିବି ମଧ୍ୟ, ଏମିତି ଗୋଟେ ଗୋଟେ ଯାଉଥିବ। ଆଉ ଗୋଟେ ବଡ଼ ପଏଣ୍ଟ ଆପଣ ନିହାତି ମନେ ରଖିବା ଦରକାର, ଆଗ କିଏ ଜଣେ କବି ବାହାରିଲା ତାକୁ ପ୍ରୋତ୍ସାହିତ କରୁଥିଲା କିଏ? ରାଜା ରାଜୁଡ଼ା ମାନେ କରୁଥିଲେ, ସେଇଭଳିଆ ସଂଗଠକ ମାନେ କରୁଥିଲେ। ବର୍ତ୍ତମାନ ସଂଗଠନ ଯେଉଁମାନେ କରୁଛନ୍ତି ସେମାନେ ତ ଜଣକୁ ଉଠାଇବାକୁ କରୁନାହାନ୍ତି, ସେମାନେ ନିଜେ ଉଠାଇବାକୁ କରୁଛନ୍ତି, ଯେଉଁଦ୍ୱାରା ସେମାନେ ଭାବିବେ ଯେ ମୁଁ ଲେଖାଟିକୁ ଉଠାଇବି, ମୋ ଲେଖାଟିକୁ ମୋର କେତେ ସର୍ବଜନ ଦୂତ ହବ ସେମିତିକି ଆମେ ଚେଷ୍ଟା କରିବି, ତାହେଲେ ନିଶ୍ଚୟ ହବ। ଆଉ ସେମାନେ ତ ଭାବିଛନ୍ତି ଜଣଙ୍କର ବହିଲେ ପଇସା କିଛି ଆସିଗଲା ମୋ ପାଖକୁ, ତାପରେ କ'ଣ ଯେ ଲୋକଟିକି ମୁହଁ ବନ୍ଦ କରିଦେଲି ତାକୁ ଆୱାର୍ଡ଼ଟେ ଦେଇଦେଲି। ସେ ଆଉ ଲେଖକମାନେ ମଧ୍ୟ ସଚେତନ ହେବା ଦରକାର, ଏ ଆୱାର୍ଡ଼ ପଛରେ ଦୌଡ଼ିବା ଉଚିତ ନୁହଁ, କାହିଁକିନା ସେଇଟା ଆମେ ମରିଗଲା ପରେ ସେଇଟା କ'ଣ ହବ, ଆମେ ନେଇକି ସ୍ୱର୍ଗକୁ ଯିବା କି? କିନ୍ତୁ ସେଥିପାଇଁକା ଆମେ ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରିବା, ସମୟ ଦେବା, ମାନସିକ କଷ୍ଟ ପାଇବା, ସିଏ ନେଲା ମୋତେ ଦେଲେନି, ଏହା ହେଲାନି ସେୟା ହେଲାନି, ଯେଉଁ ହଙ୍ଗାମା ବାହାରୁଛି, ଯେଉଁ ଯୁକ୍ତିତର୍କ ବାଦଣ୍ଡା ସବୁ ବାହାରୁଛି, ଏସବୁ ଗୁଡ଼ାକଠୁ ଦୂରେଇ ରହିବା ଦରକାର ଆମର ଲେଖକମାନେ। ଶାନ୍ତ ଶିଷ୍ଟ ଭାବରେ ସେମାନେ ଲେଖନ୍ତୁ ଏବଂ ସମାଜର ସଂସ୍କାର ଧର୍ମୀ ଲେଖନ୍ତୁ, ଭଲ ଆନନ୍ଦ ପାଇଲା ଭଳିଆ ଲେଖନ୍ତୁ, ସବୁ ଲେଖନ୍ତୁ, ମାନେ ପ୍ରତ୍ୟେକ ଜିନିଷ ଦରକାର, ଯେମିତିକା କାବ୍ୟ ଦରକାର, କବିତା ବି ଦରକାର, ନାଟକ ବି ଦରକାର। ବର୍ତ୍ତମାନ ଆମ ନାଟକ ବହୁତ କମିଗଲାଣି, ଏବେ ମୋର ଦୁଇଟା ନାଟକ ବାହାରିବ, ଆଉ ବହୁତ କିଛି ନାଟକ ଅଛି କିନ୍ତୁ ବାହାରି ପାରିନି, ମୁଁ ଗୁଡ଼ାଏ ନାଟକ ହେଇଗଲାଣି, ଭାବିଛି ଏବେ କେବଳ ନାଟକ ଗୁଡ଼ାକ ବାହାର କରିବି, ଗୋଟେ ବହୁତ କବିତା ବହି ହେଇଗଲାଣି, ଗପ ବହି ହେଇଗଲାଣି, ଏଣିକି ଖାଲି ନାଟକ ହିଁ କାଢ଼ିବି। ଯାହା ହୁଏ ସେଇ ନାଟକଟା ମଧ୍ୟ ବହୁତ ଜଣ ମୋତେ ମାଗନ୍ତି ଯେ ନାନୀ ଆଉ ଦିଅନ୍ତୁ ଆମେ ଆମର ଡ୍ରାମା କରିବୁ, ଖୁସି। ଏଇ ତ ଆମର ଜୀବନ, ଆଉ କ'ଣ ଯଦି ଲେଖିଲେ କିଛି ସେଇଟା କାହାର କାମରେ ଆସିଲା, ସେଥିରେ ଆମେ ଆନନ୍ଦ ପାଇବା ଦରକାର। ତେଣୁ ନୈରାଶ୍ୟ ହେବାର କୌଣସି ଆବଶ୍ୟକତା ନାହିଁ, ସବୁବେଳେ ଆମେ ପଜିଟିଭ ବା ସକାରାତ୍ମକ ମନୋଭାବ ନେଇକିରି କଲେ ଆମର ମଙ୍ଗଳ, ସମାଜର ବି ମଙ୍ଗଳ, ସାହିତ୍ୟର ବି ମଙ୍ଗଳ। ଆପଣଙ୍କ ସ୍ୱପ୍ନର ନାରୀ ସମାଜ କେମିତି ଆପଣ ପ୍ରେଜେଣ୍ଟ କରିବେ, କେମିତି ଆପଣଙ୍କ ସ୍ୱପ୍ନରେ କଳ୍ପନାରେ କେଉଁ ନାରୀ ସମାଜକୁ ଆପଣ ଦେଖିବେ? ନାରୀ ନାରୀ ହେଇକି ରହିବା ଦରକାର, ଯେଉଁ ପ୍ରଶ୍ନଟି ପଚାରିଲ ମୋତେ ଦେଖିଲେ ତୁମକୁ ଯାହା ଲାଗୁଛି, ମୁଁ ବି ସେଇଆ ହିଁ କହିବି ଯେ ଜଣେ ନାରୀ ସେମିତି ହେବା ଦରକାର, ତାହାକୁ ଆଉ ଅଧିକ ବର୍ଣ୍ଣନା କରିବା ଦରକାର ନାହିଁ। ଦ୍ୱିତୀୟତଃ ନାରୀ ସହନଶୀଳା, ପ୍ରେମମୟୀ, କଲ୍ୟାଣମୟୀ, ସ୍ନେହମୟୀ, ତେଣୁ ତା ଭିତରେ ସେଇଗୁଡ଼ାକ ଫୁଟୁଥିବା ଦରକାର, ତେଣୁ ୟା ଫଳରେ ସେ ଅନ୍ୟର କିଛି ଉପକାର କରିପାରିବ, ପ୍ରେମ ଟିକେ ଦାନ ଦେଇପାରିବ, କାହାକୁ ଟିକେ ଆଉଁସି ଦେଇପାରିବ, ଭଲ କଥା ଟିକେ କହିଲେ ତା ମନରେ ଟିକେ ଶାନ୍ତି ଦେଇପାରିବ, ଏଇଟା ହିଁ ତ ନାରୀତ୍ୱ। ଆଉ ନାରୀର ଯେଉଁ ଅପର ପାର୍ଶ୍ୱଟା, ପ୍ରତ୍ୟେକ ମୁଦ୍ରାର ଦୁଇଟା ପାର୍ଶ୍ୱ, ନାରୀ ଯେ ଖାଲି ଏଇଭଳିଆ ହେଇକି ରହିପାରିବ ବୋଲି ମୁଁ ତ କହିପାରିବିନି, ଆଉ ଯେଉଁ ଅପର ପାର୍ଶ୍ୱଟାକୁ ମୁଁ ପସନ୍ଦ କରିପାରେନି, ମୁଁ ଟିକେ ସେତିକା ନରମ ଧର୍ମୀ, ଟିକେ ଗରମ ଧର୍ମୀ ନୁହେଁ, ଆଉ ମୁଁ ହଠାତ୍ କରି ଗରମ ବି ହେଇପାରେନି, ମୋତେ କିଏ ପତେ କହିଲେ ମଧ୍ୟ ମୁଁ କିଛି ତାକୁ ପ୍ରତ୍ୟୁତ୍ତରରେ ଅଧିକ କିଛି କହିବାକୁ ଚାହିଁନି, ମୁଁ ନୀରବ ରହିଯାଏ। ଆଉ ନୀରବତା ହିଁ ସବୁ ସମାଧାନ କରିଦିଏ, ଆଉ ସ୍ନେହ ମମତା ତ ବଡ଼ ଜିନିଷ କଥା। ମୁଁ ଗୋଟିଏ ଗୀତଟିଏ ଲେଖିଛି, ତୁମକୁ ଶୁଣେଇଲେ ତୁମେ ମୋର ମନୋଭାବନାଟା ଜାଣିପାରିବ। ଜଗତ
दुख हरि निया हरि संसारु कर हे पारि जगत दुख हरि निया हरि संसारु कर हे पारि तुम नाम धरि संसार सागरु तुम नाम धरि संसार सागरु आनंद रे हे विपारि जगत दुख हरि निया हरि संसारु कर हे पारि जगत जाकर दुख मोते दे हसाओ हे भावग्राही दिन जन दुख मोर दुख होई बही जाओ नई होई तुम नाम गाई बही जीवी मुही तुम नाम गाई बही जीवी मुही ए संसारु होई पारी जगत दुख हरि निया हरि संसारु कर हे पारि मनुष्य जीवन नहे उहे वृथा तुमि जगतर साई प्रेममय तुमि प्रीतिर आलय अमृतमय श्रीहरि ए संसारी तुम प्रेम जाऊ भरी ए संसारी तुम प्रेम जाऊ भरी एतिकि मात्र गुहारी जगत दुख हरि निया हरि संसारु कर हे पारि जगत दुख हरि निया हरि संसारु कर हे पारी।